ଖୁବ ଅଳ୍ପ ଦିନ ଭିତରେ ସୋସିଆଲ ମିଡ଼ିଆ ଟିକଟକ୍ରେ କମେଡ଼ିଆନ ଭାବେ ଫେମସ୍ ହୋଇଥିବା ମୟୂରଭଞ୍ଜ ମାଟିର ପୁଅ ନରେଶ ପାତ୍ରଙ୍କ ଟିକଟକ୍ ଆଇଡ଼ିରେ ପୋଷ୍ଟ କରୁଥିବା ଭିଡ଼ିଓକୁ କେହି ଦୁର୍ବୃତ୍ତମାନେ ରିପୋର୍ଟ ମାରି ଉଡ଼ାଇ ଦେଇଥିବା ଖବର ଆମର ହସ୍ତଗତ ହୋଇଛି। ଏହାପରେ ଟିକଟକ୍ରେ ଥିବା ନରେଶ ପାତ୍ରଙ୍କ ଫ୍ୟାନ୍ମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଜୟ ଶ୍ରୀରାମ ଫ୍ରେଣ୍ଡସ୍, ତ ଯେଉଁ ନରେଶ ଭାଇଙ୍କ ସହିତ ଏମିତି କରିଥିଲେ ମାତ୍ର 4 ଜଣ ୟୁଜର ବଡ଼ ଷ୍ଟାର, ତ ୱେଟ୍ କର, ମୁଁ ଠିକ୍ 9ଟାରେ ତାଙ୍କ ନାଁକୁ ପୋଷ୍ଟ କରିବି ହେଲା।